ନମସ୍କାର, ସ୍ୱାଗତ କରୁଛି ଆପଣଙ୍କ ମୋର ଚ୍ୟାନେଲ ଚନ୍ଦନାସ ଆକ୍ଟିଭିଟିଜ୍କୁ। ତେବେ ଚାଲନ୍ତୁ ଆଜି ଆମେ ଜାଣିବା ଗୋଟେ ନୂଆ ରେସିପି। ଏ ରେସିପିଟିର ନାଁ ହେଉଛି ପିଆଜ। ଦେଖନ୍ତୁ ଏଇଟା ପିଆଜ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଟିକେ ଚାରି ଧନିଆ ପିଆଜରେ ସାଇଜ୍ କରିନେଇଛି। ଏବେ ଘରେ ପିଆଜରେ ଲୁଣ ଦୁଇଟା ଟି ସ୍ପୁନ୍ ସାଇଜ୍ କରିନେଇଛି। ତାପରେ ତାକୁ କିଛି ସମୟ ମିକ୍ସ କରିନେବା। ଲୁଣ ଆଉ ପିଆଜକୁ ଭଲ ଭାବରେ ହାତରେ ରବ୍ କରି ମିକ୍ସ କରିନେବା। ତାପରେ ପିଆଜ ପାଣି ଛାଡ଼ିବାକୁ ପଡ଼ିବ। ଏଇଟା ଆମେ କିଛି କରିଲି ଆଉ ଲଙ୍କା ରସୁଣ ଦେଇକି ଚପ୍ କରି ତାଦେହରେ ମିଶାଇଦେବା। ଆମେ ତାକୁ ଆଉ ଟିକେ ଭଲ ଭାବରେ ରବ୍ କରିନେବା। ଏଇ ସମୟରେ ଖୋଲି ଦେଖିବା ପ୍ରାୟ 15 ମିନିଟ୍ 20 କରିବା ପରେ ବର୍ତ୍ତମାନ ଖୋଲି ଦେଖିବା। ପିଆଜକୁ ପାଣି ଛାଡ଼ି ପ୍ରାୟ ଅଦା ଅଦା ହୋଇଯାଇଥିବ। ଏବଂ ଏହି ସମୟରେ ଆମେ ସେଥିରେ ବେସନ ଗୋଟେ କପ୍ ଆଡ଼୍ କରିନେବା। ବେସନ ଏକଦମ ଗୋଟେ ପକାଇକି ବେସନ ଗୋଟେ ପକାଇ ସାରିବା ପରେ ତାକୁ ଭଲ ଭାବରେ ସେଥିରେ ମିକ୍ସ କରିନେବା। ଆବଶ୍ୟକ ପଡ଼ିଲେ ଅଳ୍ପ ଅଳ୍ପ ପାଣି ଦେବା। ତାକୁ ପୁରା କାଠୁଆ କରିବାନି କି ପୁରା ବେଶୀ ପାଣିଆ କରିବାନି, ନହେଲେ ତାହା ଭଲ ଭାବରେ ହେବନି। ବର୍ତ୍ତମାନ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଗୋଟେ ସ୍ପୁନ୍, ହଳଦୀ ଗୁଣ୍ଡ ଗୋଟେ ସ୍ପୁନ୍, ଜିରା ପାଉଡ଼ର ଗୋଟେ ସ୍ପୁନ୍, ଏହିପରି ଭାବରେ ମସଲା ଦେଇ ତାକୁ ଆଉଥରେ ଭଲ ଭାବରେ ମିକ୍ସ କରିନେବା। ଯେହେତୁ ପିଆଜଟି ଲୁଣ ଦେବା ପରେ ପାଣି ଛାଡ଼ି ଦେଖିଲେ ହଳଦା ପାଣି ଦରକାର ପଡ଼ିପାରେ। ତାପରେ ତାକୁ ଗୋଲ ଗୋଲ ରଖନି ତାକୁ ଅଳ୍ପ ସମୟ ଫ୍ରାଏ କରିନେବା। ଏପରି ଭାବରେ ଗୋଲ ଗୋଲ କରିବାକୁ ତାକୁ ଥରେ ଫ୍ରାଏ କରିନେବା। ଦେଖନ୍ତୁ ଓଲଟେଇ ଦେବା, ସେପଟେ ସେପଟେ କରି ଛାଡ଼ି ସାରିବା ପରେ ଆମେ ବର୍ତ୍ତମାନ ଏହି ଚିକୁଡ଼ି ଗୁଡ଼ିକୁ ଗୋଟେ ଜାଗାକୁ କାଢ଼ିନେବା। ଟେଷ୍ଟ କରିନେବା ହେଉଛି ତାକୁ ଦୁଇଥରେ ଛାଣିବାକୁ ପଡ଼ିଥାଏ। ପିଆଜ ପ୍ରସ୍ତୁତ କରିବା ପାଇଁ ଦୁଇଥର ଛାଣିବାକୁ ପଡ଼ିଥାଏ। ତାକୁ ବାହାର କରିନେବା। ଦେଖନ୍ତୁ ବର୍ତ୍ତମାନ ଆଉ ଥରେ ମୁଁ କିଛି ଆଡ଼ ପକାଇ ଦେଇ ତାକୁ ମଧ୍ୟ ହୋଇକରି ବାହାର କରି ଆଣୁଛି। ସେପଟ ସେପଟ କରି ଦୁଇ ପଟ ଯାକ ଭାଜି ସାରିବା ପରେ ତାକୁ ପ୍ଲେଟ୍କୁ କାଢ଼ିନେବା। ପ୍ରଥମେ ପ୍ରାୟ 5 ମିନିଟ୍ ଖଣ୍ଡେ ଥଣ୍ଡା ହେବା ପରେ ତାକୁ ପ୍ରେସ୍ କରିନେବା। ଥଣ୍ଡାଟା ହୋଇଯାଇଛି, ବର୍ତ୍ତମାନ ମୁଁ ସେ ଟଙ୍କି ସାହାଯ୍ୟରେ ତାକୁ ପ୍ରେସ୍ କରି ଚେପା ଚେପା କରିଦେଉଛି। ସେହିପରି ଭାବରେ ଆପଣ ଫ୍ଲାଟ୍ କରିନେବେ ତାକୁ, ନହେଲେ ହାତରେ କିମ୍ବା ଥାଳି ଫାଳି ସାହାଯ୍ୟରେ ବି ପ୍ରେସ୍ କରିନେବେ, ତାହା ଫ୍ଲାଟ୍ ହୋଇଯିବ। ସେହିପରି ଭାବରେ ପ୍ରେସ୍ କରିନେବା ଏବଂ ତେଲକୁ ସ୍ଲୋ ମିଡ଼ିୟମ୍ରେ ପସନ୍ଦ କରି ଆଉ ଥରେ ତାକୁ ଛାଣିବା। ଲୋ ମିଡ଼ିୟମ୍ ରଖିବା ଜାଳକୁ ବେଶୀ ହାଇ କରିବାନି, ନହେଲେ ତାହା ପଡ଼ିଯିବ ସେଥିରେ ମଧ୍ୟ ହେବ। ଏବଂ ଏହି ଲୋ ମିଡ଼ିୟମ୍ ଫ୍ଲେମ୍ରେ ବର୍ତ୍ତମାନ ତାକୁ ସେପଟ ସେପଟ କରି ଛାଣି ନେବା ଆଉ ଥରେ। ଦେଖନ୍ତୁ ବର୍ତ୍ତମାନ ତା'ର ରଙ୍ଗ ବି ଚେଞ୍ଜ ହୋଇଯାଇଛି, ଗୋଲ୍ଡେନ୍ ହୋଇଯାଇଛି, କଲର୍ ହୋଇଯାଇଥିଲା। ସେଥିରେ ଭାବରେ ଛାଣି ସାରିଲା ପରେ ଆର ପଛ ପଡ଼ୁଛି ତାକୁ ମଧ୍ୟ ସମୟ ଭାତି ନେବା ତେଲରେ। ତାପରେ ଏହାର କଲର୍ ପୁରା ପୁରୀ ଚେଞ୍ଜ ହେଲାଣି, ଏ କପଡ଼ା ରେଡ଼ି ହୋଇଗଲାଣି, ଆପଣ ତାକୁ ବାହାର କରିନେବା। ରେଡ଼ି ହୋଇଗଲା ଆମର ସେହିପରି ଭାବରେ ଖିଆ ଦିଆ ପିଆଜ ଉପରେ ପିଆଜ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, କେମିତି ଲାଗୁଛି ଜଣାନ୍ତୁ। ମୋ ଚ୍ୟାନେଲ୍କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।